ଗାଡ଼ି ଚଲାଇବା ସମସ୍ତଙ୍କର ସଉକ। ସମସ୍ତେ ଗାଡ଼ି ଚଲାଇବାକୁ ବେଶ ପସନ୍ଦ କରିଥାନ୍ତି, କିନ୍ତୁ ଖାଲି ଗାଡ଼ି ଚଲାଇଲେ ହେବ ନାହିଁ, ସେ ସମ୍ବନ୍ଧିତ ଟ୍ରାଫିକ୍ ନିୟମ ବିଷୟରେ ଅବଗତ ରହିବା ବି ନିହାତି ଜରୁରୀ। ଆଉ ଯଦି ଆପଣ ନିୟମ ବିଷୟରେ ଅବଗତ ନାହାନ୍ତି ଏବଂ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତେବେ ଆପଣଙ୍କୁ ଫାଇନ୍ କାଟିବାକୁ ପଡ଼ିଥାଏ। ତେବେ ଏହି ନିୟମ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାରର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଟ୍ରାଫିକ୍ ନିୟମକୁ ନେଇ କେଉଁ ଦେଶରେ କେଉଁ ବ୍ୟବସ୍ଥା ଅଛି। ଭାରତରେ ଯଦି ଆପଣ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ନିୟମ ଭାଙ୍ଗିଥାନ୍ତି, ତେବେ ଆପଣଙ୍କ ଗାଡ଼ିର ଚାଲାଣ କଟିଥାଏ। ଟ୍ରାଫିକ୍ ପୋଲିସ ଦ୍ୱାରା ସ୍ଥିର କରାଯାଇଥିବା ନିୟମ ପାଳନ ନକଲେ ଅନେକ ଥର ଗାଡ଼ି ଜବତ ମଧ୍ୟ କରାଯାଇଥାଏ। ଆପଣଙ୍କୁ ଗାଡ଼ିର ସ୍ପିଡ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିଥାଏ। କାର୍ ଚଲାଇବା ସମୟରେ ଆପଣଙ୍କୁ ସିଟ୍ ବେଲ୍ଟ ଏବଂ ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବାକୁ ପଡ଼େ। କିନ୍ତୁ ଆପଣ କେବେ ଦୁନିଆର ଏହି ଅଦ୍ଭୁତ ଟ୍ରାଫିକ୍ ନିୟମ ବିଷୟରେ ଜାଣିଛନ୍ତି କି? ଜର୍ମାନୀର ହାଇୱେରେ ଆପଣ ଯେତେ ଜୋରରେ ଚାହିଁବେ ଗାଡ଼ି ଚଲାଇପାରିବେ, ଏଥିପାଇଁ କୌଣସି ପ୍ରକାରର ଦଣ୍ଡ ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ଆପଣଙ୍କ ଗାଡ଼ିର ପେଟ୍ରୋଲ ରାସ୍ତା ମଝିରେ ସରିଯାଏ, ତେବେ ଏହା ଏକ ଅପରାଧ ଭାବରେ ପରିଗଣିତ ହୋଇଥାଏ ଏବଂ ଏଥିପାଇଁ ଆପଣଙ୍କୁ ଦଣ୍ଡ କିମ୍ବା ଜୋରିମାନା ଦେବାକୁ ପଡ଼ିପାରେ। ସେହିପରି ଯଦି ଆପଣ ରୁଷିଆର ରାସ୍ତାରେ ଗାଡ଼ି ଚଲାଉଛନ୍ତି ଏବଂ ଆପଣଙ୍କ ଗାଡ଼ିରେ ଧୂଳି ଲାଗିଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ନିୟମ ଭଙ୍ଗ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ସେଠାରେ ଜୋରିମାନା ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ପୋଲିସକୁ ଗାଡ଼ିର ନମ୍ବର ସ୍ପଷ୍ଟ ଭାବରେ ଦେଖାଯିବା ବାଧ୍ୟତାମୂଳକ ଅଟେ। ଜାପାନରେ ମଧ୍ୟ ବର୍ଷାରେ ଗାଡ଼ି ଚଲାଇବା ବେଳେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ବର୍ଷାରେ ଗାଡ଼ି ଚଲାଇବା ବେଳେ ଯେମିତି କାହା ଉପରେ ପାଣି ଛିଟା ନ ପଡ଼େ, ଯଦି ପଡ଼େ ତେବେ ତାହା ନିୟମ ବିରୋଧୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।